ହ୍ୟାଲୋ ଝିଅ। ହଁ, କଣ କହ? ହଁ, କେତେ ଦିନ ହେଲା ତ ଘରକୁ ଆସୁନୁ। ଆସୁନୁ, ଟିକେ ବୁଲିବାଲି ଯିବୁ। ହଉ, ମୁଁ ବୋଉଙ୍କୁ କହିକି ଯିବି ଆଉ। ହଉ ଶୁଣ, ତୋ ଶାଶୁ ଯଦି ନ ମାନନ୍ତି, ତାହେଲେ ମତେ ଫୋନ ଟା ଦବୁ, ମୁଁ କହିଦେବି। ନାଇଁ ମା, ବୋଉ ବହୁତ ଭଲ। ମୁଁ ଘରକୁ ଯିବା କଥା କହିଲେ ସେ ମତେ ଛାଡିଦେବେ। ବୋଉ, ମୋ ମା କହିଥିଲା ଯିବା ପାଇଁ। ମୋ ମା ଦେହ ବହୁତ ଖରାପ। ହଁ, ମୋ ଝିଅ ଆସିବା କଥା ଶୁଣିଦେଲେ ତ, ସେଇଥିପାଇଁ ତ ବାହାନା ବାହାରୁଛି। ନାଇଁ ବୋଉ, ସତରେ ମୋ ମା ଦେହ ବହୁତ ଖରାପ। ହ୍ୟାଲୋ ମା, କଣ ହେଲା ମା? ହଁ, ଏଇ ତ ଭାଉଜ ତ ଆସିବା କଥା ଶୁଣିକି ତା ମାର କୁଆଡେ ଦେହ ଖରାପ ହେଇଗଲା। ତା ମା ତାକୁ ଫୋନ କରିଥିଲା ଯିବା ପାଇଁ କୁଆଡେ। କଣ ହେଲା? ଭାଉଜଙ୍କ ମାଙ୍କ ଦେହ ବହୁତ ଖରାପ? ତାହେଲେ ଭାଉଜ ଯାଆନ୍ତୁ, ଅସୁବିଧା କଣ? କାହିଁକି? ତୁ ଆସିଲେ ପୁଣି ଏତେ କାମ କିଏ କରିବ? ମୋ ଯୋଉ ଅଣ୍ଟା ବ୍ୟଥା। ଶୁଣ ମା, ମୁଁ ତ ଘରକୁ ଗଲେ ଯଦି ତୁ କାମ କରି କରି ତୋ ଅଣ୍ଟା ନଇଁ ଯାଉଛି, ତାହେଲେ ମୋର ଯିବା କିଛି ଦରକାର ନାହିଁ। ଆରେ ଝିଅ। ଆରେ, ମୁଁ ଯଦି ତୋ ଝିଅ, ତାହେଲେ ଭାଉଜ ବି କାହା ଘରର ଝିଅ ତ? ମୁଁ ବୁଝିପାରୁନି, ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ କଣ ପାଇଁ? ମା ଶୁଣ, ତୋର ଏ କର୍ମ ପାଇଁ ତୁ ଦିନେ ନା ଦିନେ ନିଶ୍ଚୟ ଫଳ ପାଇବୁ। ହଉ, ତୁ ଫୋନ ରଖ। ବୋହୂକୁ ପର ଝିଅ ନୁହେଁ, ନିଜ ଝିଅ ବୋଲି ଭାବନ୍ତୁ। ଦେଖିବେ, ସେ ଆପଣଙ୍କୁ ନିଜ ମା ଭଳି ଅନୁଭବ କରିବେ। ଭିଡିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ସେମିତି ରହିଲୁ। ଜୟ ଜଗନ୍ନାଥ।